ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଲିପା। ଆସିଲି ଆଜି ଗୋଟେ ନୂଆ ବ୍ଲଗ୍ ନେଇକି, ସେ ବି ପୁଣି ମୋ ଝିଅ ପାଇଁ। ତା ପାଇଁ ଆଜି ମୁଁ ସରପ୍ରାଇଜ ରେଡି କରିଛି, କାରଣ ବହୁତ ଦିନ ହେଲାଣି ସେ ମୋତେ ସେଇଟା କହୁଥିଲା, ମାମା ଆଣିଦେ। ମୁଁ ଆଣିନଥିଲି। ଆଜି ତାର ପାର୍ସଲ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା, ଡୁକୁକୁ ସରପ୍ରାଇଜ କରିବା, ସେ କେମିତି କ'ଣ ରିଆକ୍ସନ କରୁଛି। ମୋବାଇଲ ଦେଖୁଥିଲା ଖାଇଲା ବେଳେ, ତ ତା ଖାଇବା ଫିନିଶ ହେଇଯାଇଛି। ଏବେ ଆମେ ତାକୁ ସରପ୍ରାଇଜ ଦବା। ଯା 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 ଯା, ଆସ ଡୁକୁ, ଦେଖିବ। ଚାଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଚାଲ ଚାଲ। ରୁହ ରୁହ, ମୁଁ ଆଗକୁ ଯାଏ, ମୁଁ ଆଗକୁ ଯାଏ। Stop stop. Dugu, surprise. ଏଇଟା କଣ ତମର? ଟିକେ ହାଇ କରିଦେଲ ସାଙ୍ଗମାନଙ୍କୁ। ହଁ, ଚାଲନ୍ତୁ ଦେଖିବା। ରୁହ, ମୁଁ ଟେକି ଦଉଛି। ଆରେ, ଯାଅ ଭିତରକୁ, ଯାଅ ଭିତରକୁ ଯାଅ। ହଉ, ଯାଅ ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ତମ ତକିଆ ପାଖକୁ ଯାଅ। ଡୁଗୁର ଟେଣ୍ଟ ହାଉସ କେମିତି ଲାଗିଲା ଡୁଗୁ? ବଢିଆ ମଜା ଲାଗିଲା। ଭଲ ମଜା ଲାଗିଲା। ହଉ, ଆସିଲେ। ଆଚ୍ଛା, ତମ ଡଲ୍ ଅଛି? ଟିକେ ସାଙ୍ଗମାନଙ୍କୁ କହିଦିଅ, ମୋ ଭିଡିଓ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ। କହିଦିଅ, କହୁନା। ଏ, ଏଇଟା କଣ ତମର ୱିଣ୍ଡୋ? କୁହ। ନାଇଁ, ମୁଁ ଯିବିନି। ଏଇଟା ଥିଲା ମୋ ଝିଅର ଟେଣ୍ଟ ହାଉସ ର ସରପ୍ରାଇଜ। ତ ସେ ମତେ ମାସେ ହେଲାଣି କହି ହଉଛି, ମମି, ମୋର ଟେଣ୍ଟ ହାଉସ ଦରକାର। ତ ମୁଁ ଆଜି ଟେଣ୍ଟ ହାଉସ ଟା ଆସିକି ପହଞ୍ଚିଲା। ମୁଁ ଅର୍ଡର କରିଥିଲି, ଦେଖନ୍ତୁ, ଫ୍ଲିପକାର୍ଟ ରୁ। ଭଲ ହେଇଛି। ଆଉ ତା ଦିଦି ବାଗେଇ ଦେଇଛି। ତା ଦିଦି ମୁହଁଟା ଏବେ ଦେଖେଇ ହବନି, କାରଣ ସେ ବିଲେଇ ଭଳିଆ ହେଇଛି। ଏ।